बीजेपी के प्रश्न करुच्ची जितेबले स्वाभिमान प्रश्न आपंक आसूस सम्मान प्रश्न आसटेजी नौकरी जितियापाई बीजेपी को प्रश्न थर बीजेपी प्रार्थी सेठी विजय महापात्र विजय बाबू होंगे ओडिशा राजनीतिर जन अनुभव और अनुभूतिर नेता पाटकुरावासी पाखे सी जेहेतु लंबा समय पाइले एथर निर्वाचन को सामना करने से घर घर की एथर बुले प्रथम थरपाई बोध 80 दशक विजु बाबू को प्रतिनिधित्व कर विजु बाबू भोट छाड़ापुर पाटकुरा विजय महापात्र गोटे बाई इलेक्शन लड़िके आसते प्रथम आपंकर मन थी सेबू से पाटकुरा केवे घर घर बुली ना प्रथम थरपाई गोटे 51टा जाक पंचायत को घर घर कर बुली सारी पाटकुरावासी जहाँ आम देखु भितर गोटे एथर प्रचंड स्वाभिमान कथा उठी जे ओडिशार तो सरकार होने जानते पाटकुरा लोक जो ओडिशार नवीन बाबू सरकार हो किंतु सरकार जो बेपरुआ हो सरकार जो लोक मत को सम्मान दौना जितबार संख्यार अहमिका भितर जो बढ़ी जो तो से माने खणी बाली डाली चिटफंड जिते जहाँ कथ अतीत कहगला सरकार सब कुड़े आम 117 अच्छे जनमत अच्छे एथर भी कौन आम ए जनमत पाई अच्छे 112 विधायक अच्छा तेणु लोकंर हिसाब हो गोटे एमती लोक को आम पठेबू अच्छा जी कि रायगड़ रायबणिया पर्यंत महेन्द्रगिरी महेन्द्र तनाया पर्यंत सारा ओडिशा भूखंड कथा गोटे लोक ही ठिकना विधानसभा गोटे योग्य लोक दक्ष लोक विधानसभा भितर को जातु बहुत षड्यंत्र बीजेपी महापात्र को लेकिन पचरे बहुत षड्यंत्र बीजेडी जो विधायक जो एवं मरीगले से दीर्घ दिन धरू असुस्थ होते कि बहुत टिकेट कम दिखाऊ ठीक है संक्षेप उत्तर गोटे कथा कह चाहिए ये समस्त जिते पैनल जो मैंने अच्छा वरिष्ठ से कहते जे विजय महापात्र वर्सेस सरकार किजेडी लड़े हे मत आज ये कथा दिंतु केवल सेठी विजय महापात्र लड़े बीजेपी आज कहीं जीवन से जगह को बीजेपी कौन से नेता जी कि ना नजे बसंत भाई मुझे लड़ा किए किए जीवन आपत कहते विजय महापात्र वर्सेस बीजेडी की सरकार आपण मैंने कई जीवे ना कि आपण मानक नेता कई जीवे ना कि जो प्रश्न कले प्रश्न उत्तर टे चाहिए बसंत कहना सुलता कहले जदि से चाहू था विश्वास करती उभय पक्ष निष्पत्ति करूँ कौन से राज्य स्तरीय नेता पाटकुरा को जीवे ना अच्छा उभय प्रार्थी ना ना उभय उभय प्रार्थी तांकर निर्वाचन प्रचार करन से संभव हो जन समर्थन लाभ करन संभव हो जे हार गो जे जितो आमे बरा कहू छ आमे लडू छ लडीबा पई जहां दरकार आमे लडीबू आमे बरा कहू छ किंतु आपण कहू छ विजय महापात्र वर्षज बिजेडी एटा केमे कहू छ एटा कहबाटा भूल ना आपणकर कोलापळ जिबे ना जिबे नी ना ना सेती देखंतु काई संदेहटा हो जनार्दन जनार्दन जन लड़ी कहार हो आपण होउछन्ती विजय महापात्र वर्सेस सावित्री हो मु एटा को भाबु नै जे एटा विजय महापात्र वर्सेस आउ जाबो बीजेपी बीजेडी लड़ई हेबो अच्छा एटा ठीक कथा किंतु जेतु कैंडिडेट ता रहउछि विजय महापात्र नेचुरली मु आगुरु जोटा कहउथली जे नवीन ओंकर जेतु गोटा पर्सनल एंगल रहिछि गोटा पर्सनल एंगल नवीन जो जगह निर्वाचन लड़ी देखिए से एंटायर मेसीनारी नहीं बीजेपुर भी बीजेपुर जो बाइलेक्शन भी है से एंटायर फोर्स टाक बीजेडी यूटिलाइज करते दैट आई डोंट डिनाय मुझे किंतु ये खाली विजय महापात्र वर्सेस आउ स्टेट हम से कहो ना कि टार्गेट डेफिनेटली जे कैंडिडेट हम से रो विजय महापात्र कैंडिडेट से मुझे कह एंगेलटा रोचे जे बीजेडी मुख्यमंत्री नवीन एंगल गोटे स्पेसिफिक रही सुलता मैडम सावित्री अग्रवाल को लोक कहीं भोट देवे पाटकुरावासी सावित्री अग्रवाल को भोट ये देवे जे जिते से वेद प्रकाश अग्रवाल विधायक भाव में कम करुले तो जेहेतु देहांत होती आम भल भाव जाने जो मैंने केन्द्रापड़ा पाटकुरा को बिलंगस करती सावित्री अग्रवाल वेद प्रकाश अग्रवाल कामरे बहुत जगह साहय सहयोग करती अच्छा। तो जदि से जो महिला हिसाब से जब ठिया है असुविधा किसी ना गोटे राजनीतिक पर आस बीजेपुर सब खाली बीजेडी कहू ना
जो माने इजी भोट आदि गोटे कपल जो स्वामी बा स्त्री मरीगले से पर लोक ठिया कले गोटे इमोशनाल भोट आपिल गोटे इमोशनाल आपिल था सहीटा साय गोटे क्या शुणु आपन जदि गत निर्वाचन फलाफल को तर्जमा करेंगे से गोटे कथा उपनीत हे जो जगार लोक पार्लियामेंट को पठाई गोटे दलर से निर्वाचन मंडल सब आसेम्बली सेगमेंटर लोक जीते ना आप भुवनेश्वर देखिपारती बरगड़ देखिपारती आपणकर बलांगीर देखिपारतीपर भाव में आपड़पारती बीजेपी बोले कहीपारती आम जाजपुर है केन्द्रापड़ा है जगत सिंहपुर पाटकुरा सहित आर कौन ना ना तार कारण मोर कह कथा पाटकुरा जेहेतु छह जन प्रार्थी जीति पार्लियामेंट जीति से यथार्थ नुहे जे निश्चित भाव से जितब अच्छा मोर कह तार उदाहरण अच्छी उदाहरण अच्छी जोटी विधानसभा लोक कम भोट पाई विधानसभा प्रार्थी से लोकसभा प्रार्थी अधिक भोट पाई निश्चित तमें से दल जो समर्थक से समस्ते विधानसभा प्रार्थी और लोकसभा प्रार्थी की समान भाव भोट देना से भाग भाग हो बर्तमान स्प्लीट भोट हो एकाधिक निर्वाचन मंडल आपड़ भुवनेश्वर क्या केन्द्रापड़ा ही नहीं जाजपुर जगत सिंहपुर कि अर्थ नुह ये सीटी हम नहीं मो कह कथा सब निर्वाचन सब कथा संभव जदि जोपर भाव में बीजेपी कैंडिडेट मैंने पार्लियामेंट को गले जड़े कई समर्थक ना से निर्वाचन मंडल भुवनेश्वर कई ना बलांगीर कई ना बरगढ़ कई ना से जीते से भाव में अनेक जगह जो बीजेडी लोकसभा को जाकर बीजेडी असेंबली सीट कम पाई ये घटना घटू तो तार अर्थ नुह केन्द्रापड़ा छह जन और पार्लियामेंट से पाटकुरा से नहब बोले कहीपरबानी देखिए पाटकुरार पार्लियामेंटर इथर जो पार्लियामेंट भोट्रे जदिव देढ़ लक्ष भोट व्यवधान रही देढ़ लक्ष ऊर्ध भोट रही पाटकुरार व्यवधान मात्र छ हजार अच्छा केन्द्रापड़ार अलग चारिटी निर्वाचन मंडल व्यवधान बहुत बड़ व्यवधान थला बेले पाटकुरा व्यवधान मात्र छ हजार अच्छी से वेदप्रकाश अग्रवाल जो लड़ी थे चौदह से 47,000 भोट अधिक जीति थे से विजय बाबू लड़ी नाते विजय बाबू महाकालापड़ लड़ी थे कि 14 निर्वाचन से 47,000 भोट व्यवधान था 19 बैजयंत पंडा से कम पाई केन्द्रापड़ार अनुभव महांती पार्लियामेंट्रे पाटकुरार तो भोट है ना पाटकुरार भोट व्यवधान मात्र 6,000 अच्छे तार प्रतिफलन भावन आशावादी 6,000 भोट को काटिक अच्छा बेसी परिश्रम आवश्यकता ना 6,000 अधिक हो तो सेटा निश्चित भाव आम भावु आशा करूँ जेहेतु दु तीन टी कथा अच्छी गोटे हूँ जे विजय बाबू गोटे बयस बढ़ी बढ़ी जा सुलता भाषा सी भी एकाधिक थर निर्वाचन हारे ओडिशा राजनीति में केन्द्रापड़ा पाटकुरा गाँव पाटकुरा अंचल लोक भल भाव जानते ये जे योग्य लोक दक्ष लोक से संदेह ना तेणु भितर एथर मध्य सावित्री अग्रवाल को देखिए बीजेडी गोटे अनुकंपा कथा कहूँ मु अनुकंपा को एक्जाक्टली न कहले अनेक लोकर संवेदनशीलता अच्छी ये गोटे लोक विधानसभा को जवा दरकार जटणी जी बर्तमान विधायक अच्छा सुर राउत प्रजोज्य देखिए जे पाटकुरार उभय कैंडिडेट मध्य अनुकंपा उद्यम अच्छा। करेंगे विजय जेहेतु एत थर हारे सो डेफिनेटली से एट लोकों सिंपाथी जमी आप कहे जटणी कथा जटणी से कहला मतलब भोट न तो काठ दे दिए मत विजय विजय मोर गुड फ्रेंड मुझे उभयटा अनुकंपा गोटे अपिल रही दल जदि पाटकुरा विजय लाभ कर जनमंगल कार्यकारी प्रमाणपत्र जितब ना सांत्वनामूलक भोट पाई जितब ठीक अच्छे बढ़िया प्रश्न अच्छे मैडम विजु जनता दल तार कम कर आज पंचम थर पर सरकार को आत देखिए 117-112 भितर डिफरेन्सेस बेसी ना आउे गोटे कथा देखा 120 प्लस मिशन कहता दल 23 सीमित रहीगले 23 आ 20 भितर व्यवधान किसी ना तेणु 100 व्यवधान से रहा ताने कौटी ना कौटी लोकों द्वारा से ग्रहणीय हो पारे ना आपड़ कौन से 120 प्लस मिशन जदि निर्वाचन है प्रतिफलन है पाटकुरा आज कहूँ निर्वाचन पर गणति में बस कही आज बीजेपी गोटे दल बढ़ुची आउ सब दल छिड़ अच्छा कांग्रेस तार प्रासंगिकता हर 150 वर्ष संख्या ना ओडिशा रे
ଭୋଟ୍ ବ୍ୟବଧାନ କେତେ କେତେ ସିଟ୍ ଅଙ୍କରେ କିଏ ଜିତିଲା ସେଟା ବଡ଼ କଥା ନୁହଁ, ଭୋଟ୍ ପ୍ରତି ଭୋଟ୍ରେ ଏଥର ଆପଣ ଜାଣିଛନ୍ତି ଗତଥର 14ରେ ଗୋଟିଏ ପାର୍ଲାମେଣ୍ଟ ବିଜେପି ଜିତିଥିଲା ସୁନ୍ଦରଗଡ଼ରୁ, ଏଥର ସେଇ ସୁନ୍ଦରଗଡ଼ ସମେତ ରାଜ୍ୟର 8ଟି ପାର୍ଲାମେଣ୍ଟ ସିଟ୍ ଜିତିଛି, 8 ଜଣ ବିଧାୟକ ଥିଲେ 23 ଜଣ ବିଧାୟକ ହୋଇଛନ୍ତି, ଭୋଟ୍ ମଧ୍ୟ ସବୁଠି ପ୍ରାୟ ବରାବର ହୋଇଛି ବିଜେପି ଆଉ ବିଜେଡ଼ି, ଏହା ଭୋଟ୍ ବ୍ୟବଧାନ କମିକି 49.5% ଭୋଟ୍ ପାଇଥିଲା ବେଳେ ବିଜେପି ବିଜେଡ଼ି 40 ପାଖାପାଖି 40-41% ଭୋଟ୍ ମଧ୍ୟ ପରସେଣ୍ଟେଜରେ ମଧ୍ୟ ପାଇଛି, ତେଣୁ ବିଜେପି କମୁନାହିଁ ବିଜେପି ବଢ଼ୁଛି। ଆପଣ ଯଦି ଏବେ 20 ହେଇଛି ଆଉ 100 ଗୋଟେ ଗଣିତ କରନ୍ତୁ, ରାଜନୀତିରେ ଗୋଟେ ଗଣିତ ଅଛି, ଯଦି ସେମାନେ 8ଟି ପାର୍ଲାମେଣ୍ଟ ସିଟ୍ ଜିତିଲେ ଗୋଟିଏ ପାର୍ଲାମେଣ୍ଟର 7ଟି ସେଗମେଣ୍ଟ 856 ପାଇବା କଥା, ସେ 23 ରହିଗଲେ, ଆଙ୍କର 112 ପାଇଲେ, 112କୁ 7ରେ ହରନ୍ତୁ 16 ହେଉଛି, 16 ପାଇଥାନ୍ତେ 12 ପାଇଲେ, ତାହେଲେ ସେ ଯେଉଁ କହୁଛନ୍ତି ଯେ ଆମର ଲୋକପ୍ରିୟତା ସବୁ ଜାଗାରେ ଅଛି, ଲୋକପ୍ରିୟତା ପୂର୍ଣ୍ଣ ଭାବେ ନାହିଁ, ଯଦି ଥାଆନ୍ତା ଏଇ ଅଙ୍କଟା କାମ କରିଥାନ୍ତା ନିଶ୍ଚିତ ଇଲେକ୍ସନ ଭିତରେ ବି ଆମେ ଆଡମିଟ୍ କରିଛୁ କେଉଁଠି ନା କେଉଁଠି ପୁଲୱାମା ଆଉ ସର୍ଜିକାଲ ଷ୍ଟ୍ରାଇକ୍ କେଉଁଠି ନା କେଉଁଠି ପ୍ରଭାବ ପକାଇ, ହଁ ନାଇଁ ଆପଣଙ୍କର ସଫଳତା କିଛି ନଥିଲା, ତାର ଯୋଉ ହାୱାଟା ଥିଲା ତା କିଛି ମାତ୍ରାରେ ଆପଣ ମାନେ ଲୋକମାନଙ୍କ ଆଉ ଏଇଟା କି ନିଶ୍ଚିତ ଭାବରେ ହେଇଛି, ମୋର କହିବା କଥା ପୁଲୱାମା ଷ୍ଟ୍ରାଇକ୍ ନିଶ୍ଚିତ ଭାବରେ ସେଇଟା ଯଦି ସଫଳତା ତାହେଲେ ଆପଣ ବିଧାୟକ ହିସାବରେ ବି ମଧ୍ୟ ପାଇଥାନ୍ତେ, ପାଇନାହାନ୍ତି। ଆଚ୍ଛା ଗୌତମ ଭାଇ ଟିକେ ପୂର୍ବରୁ କହିଲେ ଯେ ଆମେ ଭୋଟ ମଧ୍ୟ ପଡ଼ୁଛି, ଆଜ୍ଞା ସିଏ ତାଙ୍କର ଭୋଟ ନିଶ୍ଚୟ ପଡ଼ୁଛି, ଆମେ ମଧ୍ୟ ଖୁସି ତାଙ୍କ ଭୋଟ ବଢ଼ୁଛି, ଯେତେବେଳେ ବିଜେପୁରରେ 90,000 ଭୋଟ ପାଇଥିଲେ ପଞ୍ଚାୟତ ଇଲେକ୍ସନରେ, ବାଇ ଇଲେକ୍ସନ ହେଲା 40,000 ଭୋଟ କମ୍ ହେଲା, 50,000 ରହିଗଲେ, ସେତେବେଳେ ବି ଆଜ୍ଞା ଭୋଟ ବଢ଼ିଲା, ସେଭଳି ଭୋଟ ମଧ୍ୟ ବାଇ ଇଲେକ୍ସନରେ ବଢ଼ିବ, ଆମେ ନବେ ହଜାରଟା 50,000 ହେଲା ଭୋଟ ବଢ଼ିଲା, ତା ପୂର୍ବ ନିର୍ବାଚନରେ ବିଜେପି ଯେତିକି ପାଇଥିଲା ତାର ଅଧିକ ପାଇଥିଲା, ଶୁଣ 56-23 କାହିଁକି ହେଲା, 16-12 କାହିଁକି ହେଲା, ଯଦି ଲୋକପ୍ରିୟତା ଅଛି ସବୁ ଜାଗାରେ ତାଙ୍କର ସବୁ କଥା ଅଛି ତାହେଲେ କମିଲା କାହିଁକି, ଯୋଉମାନେ କହୁଛନ୍ତି ଆମର ବୃଦ୍ଧି ହେଇଛି, ଆମେ ମହାବିତର୍କର ଶେଷ ପର୍ଯ୍ୟାୟରେ ପହଞ୍ଚିଲେ, ଆଉ କିଛି ପ୍ରଶ୍ନ ନେବା, କ'ଣ ପ୍ରଶ୍ନ ଅଛି? ବିଜୟ ମହାପାତ୍ର ଏଗନେଷ୍ଟ ସରକାର, ତାହେଲେ କ'ଣ ବିଜେପି ବିଜୟ ମହାପାତ୍ରଙ୍କୁ ଏକୁଟିଆ କରିଦେଇ ଛାଡ଼ିଦେଇ ପଳେଇବ କି? ମୁଁ ସୁଲତା ମ୍ୟାଡ଼ାମଙ୍କୁ ଟିକେ ପଚାରିବାକୁ ଚାହୁଁଛି, ସେ କହିଲେ ଯେ ଯୁଦ୍ଧ ଯେତେବେଳେ ହେବ, ଲଢ଼େଇ ଯେତେବେଳେ ହେବ, ଆମର ଆମେ ନୀତି ନିର୍ଦ୍ଧାରଣ କରିବୁ, କେମିତି ଯେମିତି ହେଲେ ଉପାୟ, କିନ୍ତୁ ଏହା ଅର୍ଥ କ'ଣ, ଅଭିମନ୍ୟୁକୁ ଆଉ ବାହାର କରିଦେବାନି, ଏ କ'ଣ ସମସ୍ତେ ସପ୍ତରଥୀ ମିଶିକରି ଆମେ ଯୁଦ୍ଧ କରିବା, ଯୁଦ୍ଧର କିଛି ନିୟମ ବି ରହିବନି, ଲଢ଼େଇଟା ବିଜେପି ବିଜେଡ଼ି ଭିତରେ ହଉ ନିଶ୍ଚିତ ହେବା କଥା ପାର୍ଟି ଭିତରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସରକାରୀ କଳ କିଛି ଅପବ୍ୟବହାର ହେବ ନାହିଁ ବୋଲି ଆପଣ କହିପାରିବେ କି? ବେଦପ୍ରକାଶ ଅଗ୍ରୱାଲଙ୍କୁ ମୋର ପ୍ରଶ୍ନ ହେଲା, ବେଦପ୍ରକାଶ ଅଗ୍ରୱାଲଙ୍କୁ ଯେଉଁ ଟିକେଟ୍ ଦିଆଗଲା ତାଙ୍କର ଅସୁସ୍ଥତା ସତ୍ତ୍ୱେ, ତାଙ୍କ ପରିବାରର ବାରଣ ସତ୍ତ୍ୱେ, ଏଇଟା ଗୋଟେ ରଣନୀତିର ଗୋଟେ ଅଂଶବିଶେଷ ଥିଲା କି? ଠିକ୍ ଅଛି, ପ୍ରଥମେ ସେଇ ଯିଏ ଥିଲେ ଭଦ୍ରବ୍ୟକ୍ତି ତାଙ୍କର ପ୍ରଶ୍ନର ଉତ୍ତର ଚାହିଁବି। ପ୍ରସଙ୍ଗ ହେଉଛି ଯେ ବିଜୟ ମହାପାତ୍ରଙ୍କୁ ଦଳ ଛେଡ଼ା କରିଛି, ସମ୍ଭବତଃ ଏ ଆଶଙ୍କା ଏଇଥିପାଇଁ ଆଜି ସୃଷ୍ଟି ହେଉଛି, ବିଜେଡ଼ି ଦଳର ଭାବନା ଥିଲା ଯେ ଯଦି ବିଜୟ ମହାପାତ୍ର ଏ ସାଧାରଣ ନିର୍ବାଚନ ଭିତରେ ମିଶିକି ଲଢ଼ୁଛନ୍ତି, ହୁଏତ ତାଙ୍କୁ ରୋକ୍ ଦେବା, ତାଙ୍କୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା ବିଜେଡ଼ି ଦଳର ସମ୍ଭବ ହୋଇନପାରେ, ସେଥିପାଇଁ ଷଡ଼ଯନ୍ତ୍ର କଥାଟା ପଦାକୁ ଆସୁଛି ଯେ ଜାଣିଶୁଣିକି ଏ ଭୋଟ୍ଟାକୁ ଡିଲେ କରି କାହାକୁ ସ୍ୱତନ୍ତ୍ର ଭାବରେ ଏକୁ ଏ ପରିଚାଳନା କରିବାର ଗୋଟେ ମୂଳରୁ ଲକ୍ଷ୍ୟ ଥିଲା ଭଳି ଅନୁମାନ କରାଯାଉଛି, ଯାହା ସବୁ ଘଟିଗଲା ସେଇ ଦୃଷ୍ଟିରେ ଏହାକୁ ଗୋଟେ ଷଡ଼ଯନ୍ତ୍ର ବୋଲି ବିଚାର କରାଯାଉଛି। ଏବଂ ଯାହା ବି ହଉ, ବିଜୟ ମହାପାତ୍ରଙ୍କୁ ବିଜେପି ଦଳ ପ୍ରାର୍ଥୀ କରିଛି ଏବଂ ଦଳ ତାଙ୍କ ସହିତ କେନ୍ଦ୍ରାପଡ଼ା ପାଟକୁରାଠୁ, କେନ୍ଦ୍ରାପଡ଼ା ଜିଲ୍ଲାଠୁ ରାଜ୍ୟ ପର୍ଯ୍ୟନ୍ତ ସମଗ୍ର ଦଳ ତାଙ୍କ ପଛରେ ଅଛି ଏବଂ ସମସ୍ତଙ୍କର ସହଯୋଗ ମିଳିବ ସେଥିରେ ସନ୍ଦେହ ନାହିଁ। ଠିକ୍ ଅଛି, ଏବଂ ଏକା ମଧ୍ୟ 22 ବଳ ନ୍ୟାୟରେ ବିଜୟ ମହାପାତ୍ର ମଧ୍ୟ ଏ ନିର୍ବାଚନକୁ ଏକଲା ସାମ୍ନା କରିବାରେ ବିଶେଷ ଅସୁବିଧା ନାହିଁ, କିନ୍ତୁ ଯେହେତୁ ଆମେ ଦେଖୁଛୁ ଫିଲ୍ଡରେ ଯେଉଁ କଥା ବିଜେପୁର କହୁଥିଲେ ଯେ ବିଜେପୁର ହଉ କି ପାଟକୁରା ହଉ, ସରକାରୀ ଦଳ ଆକୁ କେବଳ ଦଳ କେବଳ ନଢ଼ୁନାହିଁ, ଦଳ ସହିତ ସରକାରୀ କଳଟା ଅତିମାତ୍ରାରେ ବ୍ୟସ୍ତ ବିବ୍ରତ ହେଇଯାଉଛି ଭୋଟକୁ ପରିଚାଳନା। ଠିକ୍ ଅଛି ସୁଲତା ମ୍ୟାଡ଼ାମ, ଆପଣ ପଛରେ ଆଜ୍ଞା ଆଉ ଗୋଟିଏ କାରଣ ହେଇଥାଇପାରେ ଯେ ବିଜୟ ମହାପାତ୍ର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେତେ ବ୍ୟକ୍ତିଗତ ଆକ୍ରୋଶ ଅଛି କି ନାହିଁ ସେ ଏକ ଭିନ୍ନ ପ୍ରସଙ୍ଗ, କିନ୍ତୁ ଇଏ ସରକାରକୁ ନିୟନ୍ତ୍ରଣ କରୁଛି ଅମଲାତନ୍ତ୍ର, ଏକଥା ସମସ୍ତେ ଜାଣିଛି, ଏକଥା ତା ହାତରେ ପଡ଼ିକି ସେ ଅଭିଯୋଗ ଆସିବ, ସେ ଅମଲାତନ୍ତ୍ରୀମାନେ ଭୟଭୀତ ଯେ ବିଜୟ ମହାପାତ୍ରଙ୍କ ଭଳି ଗୋଟେ ଦକ୍ଷ ନେତୃତ୍ୱ ଯଦି ବିଧାନସଭା ଭିତରକୁ ଆସେ ତାହେଲେ ହୁଏତ ଏଇ ଯେଉଁ ଖଣି ପାଣି ବାଲି ଡାଲି କୋଇଲା କଥାଟା
ହାଟରେ ପଡ଼ିଲେ ଦଣ୍ଡରେ ଗଡ଼ିବ ଏବଂ ସମସ୍ତଙ୍କର ପ୍ରକୃତ ଚେହେରା ପଡ଼ିଯିବ। ଏହି ଭୟଟା ତାଙ୍କ ଭିତରେ ଗାଡ଼ି ଯେଉଁଥିପାଇଁ ଯେ ବିଜୟ ଭର୍ସେ ସଦର ଯେଉଁଥିପାଇଁ ତାଙ୍କୁ ଅଭିମନ୍ୟୁ ସଜେଇକି ଆଜି ଚକ୍ରବ୍ୟୁହ ରଚନା କରେ ଏତେ ଡର କ'ଣ ପାଇଁ ଅଭିମନ୍ୟୁ ଭଳି ଗୋଟେ ଯୋଦ୍ଧାକୁ ବିଜୟ ମହାପାତ୍ରଙ୍କ ସାଙ୍ଗରେ ତୁଳନା କରି ଅଭିମନ୍ୟୁଙ୍କୁ ବେସମ୍ମାନ କରାଯିବା କଥା ନୁହେଁ। ସେ ଲେବୁଲ ଯାଏଁ ବିଜୟ ମହାପାତ୍ର ଯାଇପାରିବେନି କି ଯାଇନାହାନ୍ତି କାହିଁକି ନା ମୁଁ ଗୋଟେ ଥର କହିଲି ଯେ ଆହୁରି ଦୁଇ ଦୁଇ ଥର ହାରିକି ମାନେ ଲଢ଼ିକି ବି ମଧ୍ୟ ହାରିଛନ୍ତି। ତାପରେ ଆଉ ଗୋଟେ ଆମେ ବିଲକୁଲ ମନା କରୁନୁ, ହାର ଜିତ କଥା ନୁହେଁ। ଆପଣ ଅଭିମନ୍ୟୁ ସଜଉଛନ୍ତି, ଅଭିମନ୍ୟୁ ଦୁଇ ଦୁଇ ଥର ହବ ଲଢ଼ିକି ହାରିଗଲେ କାହିଁକି ସରକାରୀ କଳର ଅପବ୍ୟବହାର ହେଲା ଅପବ୍ୟବହାର ହେଲା ଏ ଯୋଉ ଜିନିଷ ସବୁ ଆପଣଙ୍କୁ ମୁଁ ଯଦି କହିବି ଯଦି ସରକାରରେ ଥିବା ଯଦି ମନ୍ତ୍ରୀ ଏମଏଲଏ ମାନେ ଗଲେ ଏଇଟା ତ ଓଡ଼ିଶାରେ ଇଲେକ୍ସନ ହଉଛି କଲେ ଉଦାହରଣ ଦେଲେ ଜିଲ୍ଲାପାଳଙ୍କ ବଦଳରେ ଉଦାହରଣ ଦେଇଥିଲେ କିଷାନ ପୂର୍ବରୁ ସନ୍ଦେହ ଏଇଥିପାଇଁ ହେଉଛି ଯେଉଁଟା ବସନ୍ତ ବାବୁ କହୁଥିଲେ ଯେଉଁ ଜିଲ୍ଲାପାଳ ଥିଲେ ଜିଲ୍ଲାପାଳ ତିନି ଜଣଙ୍କୁ ବଦଳି କରାଗଲା ଯଦି ଭଲ କାମ କରୁଥିଲେ ତାଙ୍କୁ ପ୍ରଶଂସା ପତ୍ର ଦିଆଗଲା ପୁଣି ବଦଳି କରାଗଲା। ବଦଳି ହେଉଛି ଗୋଟେ ଆଡମିନିଷ୍ଟ୍ରେଟିଭ କଥା, ଏଇଟାକୁ ଆମେ କହିବା ନାହିଁ ଯେ କାହିଁ ଜିଲ୍ଲାପାଳ ବଦଳିଲା। ସନ୍ଦେହରେ ଆପଣ କ'ଣ ବି କହିପାରିବେ? ସନ୍ଦେହ ଆମର ବି ବହୁତ କିଛି ସନ୍ଦେହ ହେଉଛି, ଯେମିତି ବହୁତ କିଛି ଜିନିଷ ସନ୍ଦେହ ହେଉଛି। ସନ୍ଦେହର ମାନେ କିଛି ନଥାଏ। ମୁଁ ଗୋଟେ କଥା କହିଲି, ଆପଣ ଷ୍ଟ୍ରାଟେଜି କରୁଛନ୍ତି, ଆପଣଙ୍କ ଦଳର ନେତା ମନ୍ତ୍ରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ପ୍ରଧାନମନ୍ତ୍ରୀ ସରକାରୀ ଅଧିକାରୀ ଆପଣ ଗୋଟେ ଦେଖନ୍ତୁ, ଗୋଟେ ଛୋଟ ଭିଡିଓ ଦେଖିଥିବେ ନା ଯେ କହୁଥିଲେ ଅଧିକାରୀ ମାନଙ୍କୁ କେମିତି ୟୁଟିଲାଇଜ କରୁଥିଲେ। ଆପଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ବ୍ୟାଗରେ ନେଇକି ଜିନିଷ ଯାଉଥିଲେ ତାଙ୍କ ବ୍ୟାଗ ଜଣେ ଚେକ୍ କରିବା ବେଳକୁ କେମିତି ବ୍ୟବହାର କରୁଥିଲେ ଦେଖିଛନ୍ତି ନା? କ'ଣ ଜିନିଷ କିଏ ଜାଣିଛି? ସାପ ଥିଲା କି ବେଙ୍ଗ ଥିଲା କି ଟଙ୍କା ଥିଲା କି ସୁନା ଥିଲା କି କାଗଜ ଥିଲା, ସିଏ ଦେଖିଥିଲେ ଜାଣିଥାନ୍ତେ ନା, ଆଉ କିଏ ଜାଣିବ? ଶୁଣନ୍ତୁ, କେମିତି ନୁହେଁ କଥା, ଆପଣ ସେଠି କଳଟା କେମିତି ଆପଣ କେମିତି ୟୁଟିଲାଇଜ୍ କଲେ? ଆପଣଙ୍କର ପିଏମ୍ ଯେତେବେଳେ ଆସିଲେ ଯୋଉ ଗୋଟେ ଲୋକ ଯୋଉ ଆଇଏଏସ୍ ଅଫିସର ଟିକେ ସେଠି ସସ୍ପେଣ୍ଡ କରାହେଲା, ପିଏମ୍ ଅଫିସ୍ ସସ୍ପେଣ୍ଡ କରାଇଲା, ସେଟା କ'ଣ ଥିଲା ଆଜ୍ଞା? ଆମେ କରୁନୁ, ଯିଏ ଆପଣ ଯେତେବେଳେ କହୁଛନ୍ତି କଳ, ଆମେ କଳର ଦୁରୁପଯୋଗ କରୁନୁ, କିନ୍ତୁ ଆପଣ କଳର ଦୁରୁପଯୋଗ କରିଛନ୍ତି ଆମେ ପ୍ରମାଣ ଦେଲୁ। ଆଚ୍ଛା, ପ୍ରଶ୍ନ ଥିଲା ଯେ ପ୍ରକୃତରେ କଂଗ୍ରେସ ବର୍ତ୍ତମାନ କୋଉଠି? କଂଗ୍ରେସ ଚର୍ଚ୍ଚା ଭିତରକୁ ଆସୁନି, ପ୍ରଶ୍ନ ପଚାରିଛନ୍ତି। କଂଗ୍ରେସ ପାର୍ଟି ସହିତ ସମ୍ପର୍କରେ ମୋର କୌଣସି ବକ୍ତବ୍ୟ ଦେବାର ଅଧିକାର ବି ନାହିଁ। ଆଚ୍ଛା, ମୁଁ ତା କୌଣସି ଜାଣିବି ନାହିଁ। ଆମର ଗୋଟେ ଟେମ୍ପୋରାରୀ ପିରିୟଡ୍ ପାଇଁ, ଟେମ୍ପୋରାରୀ ସିଟ୍ ପାଇଁ କଂଗ୍ରେସ ଆମର ବୁଝାମଣା ହେଇଥିଲା, ନଟ୍ ଗୋଟେ ଫ୍ରଣ୍ଟ ବି ହେଇନଥିଲା। ଆମେ ଗୋଟେ କମନ୍ ପ୍ରୋଗ୍ରାମରେ, ଗୋଟେ ପ୍ରୋଗ୍ରାମ ମାନିଫେଷ୍ଟୋରେ, କମନ୍ ମାନିଫେଷ୍ଟୋ ଆମେ ଲଢ଼ି ନଥିଲୁ, ବୁଝାମଣା ଆଧାରରେ ସେଟା ଆମେ ଏଇଟା ରିଭ୍ୟୁ କରିଗଲା। ନିର୍ବାଚନ ସରିଲା, ନିର୍ବାଚନ ସରିଲା, ଆମେ ବର୍ତ୍ତମାନ କହିପାରିବୁନି ଯେ କଂଗ୍ରେସ କ'ଣ କରିବ, କଂଗ୍ରେସ ନ କରିବେ, ସେଟା ତାଙ୍କ ପାର୍ଟି ନାଇଁ ନାଇଁ। ଠିକ୍ ଅଛି, ବସନ୍ତ ବାବୁ, ଆପଣଙ୍କୁ ଯେଉଁ ପ୍ରଶ୍ନ ଥିଲା ସିଧାସଳଖ, ସେ ପ୍ରଶ୍ନର ଉତ୍ତର ଆପଣ ରଖିବାକୁ ଚାହିଁବେ। ବର୍ତ୍ତମାନ ଦେଶର ଜନସାଧାରଣ, ରାଜ୍ୟବାସୀ, କେନ୍ଦ୍ରାପଡ଼ାବାସୀ ଚାହାନ୍ତି ସେଠି ଗୋଟିଏ ନିର୍ବିଘ୍ନରେ ନିର୍ବାଚନ ଅନୁଷ୍ଠିତ ହେଉ, ସେଠି ସରକାରୀ କଳ ବା କଳା ଧନ ବା ମସଲ ପାୱାର ବ୍ୟବହାର ନ ହେଉ, ଏବଂ ଲୋକ ଯାହାକୁ ପସନ୍ଦ କରୁଛନ୍ତି ତାଙ୍କୁ ଭୋଟ ଦିଅନ୍ତୁ, ସେଥିପାଇଁ ଗୋଟେ ବାତାବରଣ ସୃଷ୍ଟି କରାଯାଉ ଏବଂ ସରକାର ସେ ଦିଗରେ ସହାୟକ ହୁଅନ୍ତୁ। ନା, ଆପଣ ଭାବୁଛନ୍ତି କି ସେଠି ଅବାଧ ନିରପେକ୍ଷ ନିର୍ବାଚନ ହେବ? ନା ନା, କେତେବେଳେ ମନରେ କାହିଁକି ଆଶଙ୍କା ଆସୁଛି? ନା, କାହିଁକି କେତେବେଳେ ଘଟଣା ଆମେ ଯେଉଁ ଆଲୋଚନା କଲେ, ସେଇ ଯେଉଁଠି ପ୍ରଥମ କଥା ହେଲା ବେଦ ପ୍ରକାଶ ଅଗ୍ରୱାଲ କାହିଁ ଟିକେଟ୍ ଦିଆଗଲା, ଦ୍ୱିତୀୟ କଥା ହେଲା ମୁଁ ନିଜେ ମୁଖ୍ୟମନ୍ତ୍ରୀ ଯାଇକି କାହିଁକି ଘୁଞ୍ଚିବା ପାଇଁ କହିଲେ, ସେପରି କ୍ଷତିଗ୍ରସ୍ତ ପାଟକୁରା ହେଇନଥିଲା, ସୋ ପାଟକୁରା ନିର୍ବାଚନ ଘୁଞ୍ଚିବାର କିଛି ଯଥାର୍ଥତା ନଥିଲା। ଯଦି ଫନି ନାଁରେ ତ ଘୁଞ୍ଚେଇଲେ ସେଥିରେ ଗୋଟିଏ ସନ୍ଦେହ ସୃଷ୍ଟି ହେଲା। ଆଚ୍ଛା, ପ୍ରଥମ ହେଲା ବେଦ ପ୍ରକାଶ ଅଗ୍ରୱାଲଙ୍କୁ ଟିକେଟ୍ ଦେବା, ଦ୍ୱିତୀୟ ସନ୍ଦେହ ସୃଷ୍ଟି ହେଲା ନିର୍ବାଚନ ଘୁଞ୍ଚିବା ପାଇଁ, ତୃତୀୟ ସୃଷ୍ଟି ହେଲା ଯାହା ଏମାନେ କହୁଛନ୍ତି ଅନ୍ୟ ଦଳର ଲୋକ ସେଠି ଯାଇକିରି ଦଳ ବଳ ଧରିକିରି ସରକାରୀ କଳ ଲୋକ ସବୁ ବସିଲେଣି,
ତାପରେ ଯେଉଁ ନିର୍ବାଚନ ପୂର୍ବରୁ ଜିଲ୍ଲାପାଳଙ୍କୁ ବଦଳି କରାଗଲା ଏଇସବୁ ଘଟଣା ସନ୍ଦେହ ଆସୁଛି। ଗୌତମ ବାବୁ ଏକମତ ଆପଣ ହେବେ ଅସନ୍ତଙ୍କ ସହିତ? ଆମେ ତ ଅଙ୍ଗା ନିଭାଉଛୁ। ସରକାରୀ କଳଟା କେମିତି ଭାବରେ ନିର୍ବାଚନରେ ବ୍ୟବହୃତ ହେଉଛି, ଅନ୍ତତଃ ଭୋଟ୍ ନଡ଼ିଥିଲେ ଜନାର୍ଦ୍ଦନ ଭାଇ କିଛି ଜାଣିଥିବେ, ମୁଁ ବି ଗୋଟେ ଭୋଟ୍ ନଡ଼ିଥିଲି ନିଶ୍ଚିତ। ତେଣୁ ଆମେ ତାକୁ ଅଙ୍ଗେ ନିଭାଉଛୁ। ଏଇ ଯେଉଁ କହୁନାହାନ୍ତି ଆମେ ମହିଳା ସଶକ୍ତକରଣ କରିକି ଭୋଟ୍ ଆଣୁଛୁ, କିଏ ଏଇଟା କହୁଛି? କିଏ ତାକୁ ଅର୍ଗାନାଇଜ୍ କରୁଛି? କିଏ ତାଙ୍କୁ ପଇସା ବାଣ୍ଟୁଛି? କିଏ ତାଙ୍କୁ ସଭା ସମିତିକି ଆଣିକି ପହଞ୍ଚାଇବାର ଦାୟିତ୍ୱ ନେଉଛି? ସେ ସରକାରୀ ଲୋକ ନା ସେ ବିଜୁ ଜନତା ଦଳର କର୍ମୀ? ଆପଣ ଯେଉଁଠି ବି ଦେଖିବେ ତମାମ ଓଡ଼ିଶାରେ ସରକାରୀ କଳ ହିଁ ଏଥିରେ ନିୟୋଜିତ ହେଉଛି, ଏବଂ ଟଙ୍କା ପଇସା ବାଣ୍ଟିଲା ଭଳି ଅନୈତିକ କାର୍ଯ୍ୟ ମଧ୍ୟ ବିଡିଓ ସିଡିଓ ମାନେ କରୁଛନ୍ତି। ମ୍ୟାଡମ ତହସିଲଦାର ବିଡିଓ ସରକାରୀ କଳର ଅପବ୍ୟବହାର ଏବଂ ଯିଏ ସେ କଥା ନ କରିପାରିବ ସେ ରହିପାରିବନି। ଜିଲ୍ଲାପାଳଙ୍କ ବଦଳି କଥା ଯୋଉ କଥା ବସନ୍ତ ବାବୁ କହିଲେ, ବିଭିନ୍ନ ଘଟଣାକୁ ଯଦି ଆପଣ ଦେଖିବେ ତାହେଲେ ସନ୍ଦେହଟା କେମିତି ଦୂର ହବ? ସେ ସନ୍ଦେହଟା କେମିତି ଦୂର ହବ ସେଇଟା ଗୋଟେ ପ୍ରଶ୍ନ। ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ରାତି କେନ୍ଦ୍ରାପଡ଼ା ରହିବା ପାଇଁ ବାଧ୍ୟ ହେଲେ। କେନ୍ଦ୍ରାପଡ଼ା ହେଉଛି ପାଞ୍ଚଟି ଜମା ଆସେମ୍ବଲି ସିଟ୍ ଏବଂ ଗୋଟିଏ ବନ୍ଦ ହେଲା ପରେ ଚାରିଟି ସିଟ୍ ହବ। ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଏବଂ ଏତେ ଏତେ ନେତା କାହିଁ ଆସିଥିଲେ? ନା ନା, ଏଇ ଯେଉଁ ସନ୍ଦେହ ସୃଷ୍ଟି ହେଉଛି ସନ୍ଦେହଟା କେମିତି ଦୂର ହବ? ସନ୍ଦେହ ହେଉଛି ନା ନା, ଯେଉଁ ସନ୍ଦେହ କଥା ବର୍ତ୍ତମାନ ସାଧାରଣ ଲୋକ ସନ୍ଦେହ ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଅମିତ ଶାହ ଏତେ ଏତେ ନେତା କାହିଁକି ଆସିଥିଲେ ସେଠିକି? କ'ଣ ପାଇଁ ଆସିଥିଲେ? ସମସ୍ତ ଇଲେକ୍ସନ ନିର୍ବାଚନ ସରିଲା ପରେ କେନ୍ଦ୍ରାପଡ଼ାରେ ଭାରତୀୟ ଜନତା ପାର୍ଟିର ସବୁଯାକ ନେତା କ'ଣ କରୁଥିଲେ ସେଠି? ଆମର ମଧ୍ୟ ସନ୍ଦେହ ହେଉଛି। ଆଚ୍ଛା, ଯେ ସରକାରୀ କଳର ଅପବ୍ୟବହାର ସେଠି ଭାରତୀୟ ଜନତା ପାର୍ଟି କରିପାରିବ କି? ଅପବ୍ୟବହାର ବା ପିଏମ୍ ଅଫିସର ହେଲା, ପୁଣି କ'ଣ କହୁଛନ୍ତି? ଆଚ୍ଛା, ମୁଁ ପୁରା ପ୍ରମାଣ ଦେଲି ପିଏମ୍ ଅଫିସର ଅପବ୍ୟବହାର ହେଲା। ମୋର ଗୋଟେ ପଏଣ୍ଟ ହେଉଛି କ'ଣ, ସରକାରୀ କଳର ଅପବ୍ୟବହାର ଯେ ଖାଲି ବିଜେଡି କରୁନାହିଁ ବୋଲି କହିଲେ, ବିଜେଡି କରିଛି, ବିଜେପି କରିଛି। ଆପଣ ଗତ ଇଲେକ୍ସନ୍ ଦେଖନ୍ତୁ, ଏଟା ଇଲେକ୍ସନ୍ କମିଶନ୍ କ'ଣ ଇମ୍ପାର୍ସିଆଲ୍ ଥିଲା କି? ନାମ ମୋଦି ଯେତେବେଳେ ନାଁରେ ଯେ ଟେଲିଭିଜନ୍ ଚାଲିଲା ସେଥିପାଇଁ କ'ଣ ସାଙ୍କ୍ସନ୍ ଥିଲା କି? ମୁଁ ସାର୍ଟିଫିକେଟ୍ ଦେଉନି ବିଜେଡି କି? ବିଜେଡି ବିଜେଡି ଯୋଉଠି କଂଗ୍ରେସ ବିଜେଡି ମଧ୍ୟ ରାଜ୍ୟ ସରକାର, ଯଦି ଆପଣଙ୍କ କଥା ଏଟା ସତ, ତମେ ଶୁଣନ୍ତୁ ଟିକେ, ବିଜେଡି ମଧ୍ୟ ରାଜ୍ୟ ପ୍ରଶାସନକୁ ବ୍ୟବହାର କରୁଛି, କରିଛି ଗତ ନିର୍ବାଚନରେ। ଆମେ ଅନେକ ପ୍ରତ୍ୟକ୍ଷ ପ୍ରମାଣ, ଅନେକ ଟଙ୍କା ବି ଜବତ ହେଇଛି। ଠିକ୍ ଅଛି, ଆମେ ଶେଷ କରିବା କାର୍ଯ୍ୟକ୍ରମ। ତା ପୂର୍ବରୁ ଯେଉଁ ଆମର ବିଷୟ ରହିଛି ପାଟକୁରା କାହାର, ଗୌତମ ଆପଣଙ୍କର ଆରମ୍ଭ କରେ, ପାଟକୁରା କାହାର? ପାଟକୁରାର ସାଧାରଣ ଭୋଟର ଏଥର ଚାହୁଁଛି ଯେ ଓଡ଼ିଶାରେ ଏକ ନୂଆ ଇତିହାସ ସୃଷ୍ଟି କରିବା ପାଇଁ, ଗୋଟେ ଅହଙ୍କାରୀ ଶାସକକୁ ଚେକ୍ ଦେବା ପାଇଁ, ତାକୁ ରୋକ୍ ଦେବା ପାଇଁ, ତାଙ୍କୁ ଠିକଣା ମାର୍ଗ ଦେଖାଇବା ପାଇଁ ବିଜୟ ମହାପାତ୍ରଙ୍କ ଭଳି ଜଣେ ଅନୁଭବୀ ଏବଂ ଦକ୍ଷ ନେତାଙ୍କୁ ଏଥର ବିଧାନସଭାକୁ ପଠାଇବେ, ଏବଂ ଏହା ହିଁ ହେବ ଓଡ଼ିଶା ରାଜନୈତିକ ପରିବର୍ତ୍ତନର ମୂଳଦୁଆ ହିଁ ପଡ଼ିବ। ପାଟକୁରା କାହାର ଏ ଆଗାମୀ ଦିନରେ ହେବା ପାଇଁ ଯାଉଛି? ଆଜି ଆଲୋଚନା ହେଉଛି, ନିର୍ବାଚନ ସରିଲେ ଫଳ ବାହାରିଲା ବେଳେ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଆଲୋଚନା ହେବ। ଆଜି ମଧ୍ୟ ମୁଁ କହୁଛି ବିଜୁ ଜନତା ଦଳକୁ କେନ୍ଦ୍ରାପଡ଼ାବାସୀ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ଆପଣ ଯେତେ ବି କୁହନ୍ତୁ ବିଜୁ ଜନତା ଦଳ ପ୍ରତି ତାଙ୍କ ଆସ୍ଥା ଓ ଭରସା ଅଛି, ବିଜୁ ବାବୁଙ୍କୁ ଭଲ ପାଆନ୍ତି, ଆଉ ପାଟକୁରା ମଧ୍ୟ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଗୋଟେ ଅଂଶବିଶେଷ। ଆଜି ମୁଁ ଆପଣଙ୍କୁ କହିଦେଇ ଯାଉଛି, ଯେଉଁ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଏବଂ ବିଜୁ ବାବୁଙ୍କ ପ୍ରତି ଅଛି, ତା ଭୋଟ୍ରେ ପ୍ରତ୍ୟୟନ ହେବ ଏବଂ ବିଜୁ ଜନତା ଦଳ ହିଁ ପାଟକୁରାରେ ନିର୍ବାଚନ। ଜନାର୍ଦ୍ଦନ ବାବୁ, ବିଜୁ ବାବୁଙ୍କଠୁ ଆସିକି ଅନୁଭବ ମହାନ୍ତରେ ପହଞ୍ଚିଲେଣି, ତେଣୁ ବିଜୁଙ୍କ ଆଦର୍ଶଟାକୁ କେତେ ପରିମାଣରେ ଏମାନେ ଆଗକୁ ନେଉଛନ୍ତି ଏବଂ ବିଜୁ ବିଚାରଧାରାର କେତେ ପ୍ରସାର ପ୍ରସାର କରୁଛନ୍ତି ଜାଣୁନ। ଜନାର୍ଦ୍ଦନ ସ୍ମୃତି ଇରାନୀ ଯଦି ନାଚୁଥିଲା ଆସିକି କ୍ୟାଣ୍ଡିଡେଟ୍ ହେଇପାରିଲା, ଅନୁଭବ ମହାନ୍ତି ଭିତରେ କ'ଣ ଅସୁବିଧା ଅଛି ମୋତେ କୁହନ୍ତୁ? ଠିକ୍ ଅଛି, ଆମେ ସେଠି ସ୍ମୃତି ଇରାନୀ ଯଦି କ୍ୟାଣ୍ଡିଡେଟ୍ ହେଇପାରିଲା ନାଚୁଥିବା ଲୋକଟା, ଅନୁଭବ ମହାନ୍ତି ହେଲା କୋଉଠି ଅସୁବିଧା ହେଲା? ତାର ଉତ୍ତର ଦିଅନ୍ତୁ ଆଜ୍ଞା, ଆପଣ କୁହନ୍ତୁ ତାର ଉତ୍ତର ଦିଅନ୍ତୁ। ବାବୁଙ୍କ ପାଇଁ ଭୋଟ ଦିଆ ହଉଛି, ଏଠି ଏଠି ବିଜୁ ବାବୁଙ୍କ ଭଲ ପାଇକି ଭୋଟ ଦିଆ ହଉଛି। ଠିକ୍ ଅଛି, ମୁଁ ଟିକେ ଜନାର୍ଦ୍ଦନ ବାବୁ, ପାଟକୁରା କାହାର? ଆପଣ ଯଦି କେନ୍ଦ୍ରାପଡ଼ାର ହିଷ୍ଟ୍ରିଟା ଦେଖିବେ, ସୁରେନ୍ଦ୍ର ମହାନ୍ତିକି ଏକ ମାସ ଏକ୍ସେପ୍ସନ୍ ଛାଡ଼ିଦେଲେ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ଲି ଗୋଟେ ନନ୍ କଂଗ୍ରେସ କନ୍ଷ୍ଟିଚୁଏନ୍ସି ହେଇକି ରହିଛି। ସୋ ମୁଁ ଭାବୁନି ଯେ ବିଜେପି ଗୋଟେ ୱିନ୍ ଓଭର୍ ପୋଜିସନ୍। ଆପଣ ବିଜେଡି ସପକ୍ଷରେ ଯାଉଛନ୍ତି? ମୁଁ ବିଜେଡି ସପକ୍ଷରେ ଯାଉନି। ଆଚ୍ଛା, ଲୋକଙ୍କର ମୁଁ ଏଇଟା ଆକ୍ଚୁଆଲି ପାଟକୁରା ବାସୀ କହିବେ, ମୁଁ କୌଣସି ଆଷ୍ଟ୍ରୋଲୋଜର ନୁହଁ। ଠିକ୍ ଅଛି, କିନ୍ତୁ ଆପଣଙ୍କର ଆମର କ'ଣ, ଆମେ ଯେତେବେଳେ ହିଷ୍ଟ୍ରିଟାକୁ ଦେଖିବା, ହିଷ୍ଟ୍ରିକୁ ବିଚାର କରିଲେ ଲୋକେ କ'ଣ ବଦଳୁନାହାନ୍ତି ହିଷ୍ଟ୍ରି? ନିଶ୍ଚିତ, ପିପୁଲ ୱିଲ୍ ସଟ୍ ଚେଞ୍ଜ ହିଷ୍ଟ୍ରି, କିନ୍ତୁ ପାଟକୁରା ବାସୀ କହିବେ ପାଟକୁରା। ବସନ୍ତ ଆପଣଙ୍କର ଶେଷ ମତ। ଯେଉଁ ବର୍ତ୍ତମାନ
କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନ ବିଚାରକୁ ଆସୁନାହାନ୍ତି ନିଶ୍ଚିତ ବର୍ତ୍ତମାନ ଦୁଇଟି ପ୍ରଧାନ ଦଳର ପ୍ରାର୍ଥୀ ବିଚାରକୁ ଆସୁଛନ୍ତି ଯଦି ପ୍ରାର୍ଥୀମାନଙ୍କ ଭିତରେ ବିଚାର କରାଯାଏ ସେଥିରେ ବିଜୟବାବୁଙ୍କ ପଲା ଅଧିକ ବୋଲି କୁହାଯାଇପାରେ ଯଦି ଆପଣ ପର୍ଯ୍ୟାଲୋଚନା କରିବେ କିନ୍ତୁ ଯେଉଁ ପରିପ୍ରେକ୍ଷୀରେ ଯେଉଁ ଭିତ୍ତିଭୂମିରେ ନିର୍ବାଚନ ହେବାକୁ ଯାଉଛି ସେଠି ଇଏ କାହାର ସେଇଟା ବର୍ତ୍ତମାନ କଳନା କରିବା ବଡ଼ କଷ୍ଟକର ବ୍ୟାପାର ବର୍ତ୍ତମାନ ଗୋଟିଏ ପକ୍ଷରେ ବିଜୟ ମହାପାତ୍ରଙ୍କର ବ୍ୟକ୍ତିତ୍ୱ ତାଙ୍କର ଲୋକପ୍ରିୟତା ଅନ୍ୟ ପକ୍ଷରେ ସରକାରୀ ଦଳର ଯେଉଁ ପ୍ରଭାବ ତା ଭିତରେ ତୁଳନାତ୍ମକ ବିଚାର କରିକି ପାଟକୁରା କାହାର ହେବା କହିବା ବଡ଼ ନିଶ୍ଚିତ ଭାବରେ ପାଟକୁରା କାହାର ହେବ ସମୟ କହିବ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ ଆମ ସହିତ ସାମିଲ ହେଲେ ଯେଉଁମାନେ ଏବଂ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତଙ୍କୁ ବହୁତ ଧନ୍ୟବାଦ ଯେ ନିର୍ବାଚନ ହେବ ନିର୍ବାଚନରେ ଲଢ଼େଇ ହେବ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଲଢ଼େଇ ହେଲା ପରେ ଜଣାପଡ଼ିବ ଯେତେବେଳେ ଫଳାଫଳ ଆସିବ ପ୍ରକୃତରେ କାହା ଉପରେ ପାଟକୁରା ଭୋଟର ବା ପାଟକୁରାବାସୀ ଆସ୍ଥା ପ୍ରକଟ କରୁଛନ୍ତି ସେଥିପାଇଁ ଆମକୁ ନିର୍ବାଚନ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ ସମୟ ଶେଷ ହୋଇଛି ମହାବିତର୍କକୁ ଏଇଠି ରଖୁଛୁ ନମସ୍କାର।